ଭଣ୍ଟ ବାପା ବା ଭଣ୍ଟ ଗୁରୁଜୀ ମାନସ ଦାସ ପ୍ରସଙ୍ଗ ଆଜି ଶହୀଦନଗର ସ୍ଥିତ ମାନସ ଦାସର ଘରେ ଚଢ଼ାଉ କରିଛି ପୋଲିସ। ଗତ 2 ତାରିଖରେ ଶହୀଦନଗର ସ୍ଥିତ ଘରୁ ଭଣ୍ଟ ବାପାକୁ ଗିରଫ କରିଥିଲା ପୋଲିସ। ତେବେ ଆଜି ପୋଲିସ ଏହି ଘର ଉପରେ ଚଢ଼ାଉ କରିଛି। ମାନବବାଦ ସଂଗଠନର କର୍ମୀମାନେ ମାଡ଼ ମାରୁଥିବାର ଭିଡିଓ ହୋଇଥିଲା ଭାଇରାଲ। ଏପରିକି ମାନସ ଦାସ ନାଁରେ ହତ୍ୟା ପରେ ସଂଗୀନ ଅଭିଯୋଗ ରହିଛି। ଘଣ୍ଟ ଗୁରୁଜି ମାନସ ଦାସ ଘରେ ଆଜି ଚଢ଼ାଉ କରାଯାଇଛି। ଶହୀଦନଗର ସ୍ଥିତ ମାନସ ଦାସର ଘରେ ଚଢ଼ାଉ କରିଛି ପୋଲିସ। ଗତ 2 ତାରିଖରେ ଶହୀଦନଗର ସ୍ଥିତ ଘରୁ ଘଣ୍ଟ ବାବାକୁ ଗିରଫ କରିଥିଲା ପୋଲିସ। ତେବେ ଆଜି ପୋଲିସ ଏହି ଘର ଉପରେ ଚଢ଼ାଉ କରିଥିବା ଖବର ଆସି ପହଞ୍ଚୁଛି। ମାନବବାଦ ସଂଗଠନର କର୍ମୀମାନେ ମାଡ଼ ମାରୁଥିବାର ଭିଡିଓ ହୋଇଥିଲା ଭାଇରାଲ। ଏପରିକି ମାନସ ଦାସ ନାଁରେ ହତ୍ୟା ପରେ ସଂଗୀନ ଅଭିଯୋଗ ରହିଥିଲା। ଅନେକ ଅଭିଯୋଗ ସତ୍ତ୍ୱେ ପୋଲିସ ତାଙ୍କୁ ଗିରଫ କରିଥିଲା, କିନ୍ତୁ ଏବେ ସେହି ଘରେ ଚଢ଼ାଉ କରିଛି ପୋଲିସ ଏବଂ ଅଧିକ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଭଣ୍ଟ ବାବା ମାନସ ଦାସ ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସୁଛି। ଶହୀଦନଗର ସ୍ଥିତ ମାନସ ଦାସର ଘରେ ଚଢ଼ାଉ କରିଛି ପୋଲିସ। ଗତ 2 ତାରିଖରେ ଶହୀଦନଗର ସ୍ଥିତ ଘରୁ ଭଣ୍ଟ ବାବାକୁ ଗିରଫ କରିଥିଲା ପୋଲିସ। ତେବେ ଆଜି ପୋଲିସ ଏହି ଘର ଉପରେ ଚଢ଼ାଉ କରିଛି। ମାନବବାଦ ସଂଗଠନର କର୍ମୀମାନେ କିଭଳି ମାଡ଼ ମାରୁଥିଲେ, ନିର୍ଯାତନା ଦେଉଥିଲେ, ସେ ଖବର ସାମ୍ନାକୁ ଆସିଥିଲା, ସେ ଭିଡ଼ିଓ ସାମ୍ନାକୁ ଆସିଥିଲା। ପ୍ରତିଟି ଲୋକଙ୍କ ଆଖିରେ ଲୁହ ଥିଲା, କିଭଳି ନିର୍ଯାତନା ଦେଇଥିଲା ଏହି ଭଣ୍ଟ ଗୁରୁଜୀ ମାନସ ଦାସ। ପରବର୍ତ୍ତୀ ସମୟରେ ମାନସ ଦାସକୁ ଗିରଫ କରାଯାଇଥିଲା, କିନ୍ତୁ ଗିରଫ ପରେ ଏବେ ଚଢ଼ାଉ କରାଯାଉଛି। ଅଧିକ ଖୋଲତାଡ଼ ମଧ୍ୟ ପୋଲିସ ଆରମ୍ଭ କରିଛି। ଗତ 2 ତାରିଖ ଦିନ ମାନସ ଦାସକୁ ଗିରଫ କରିଥିଲା ପୋଲିସ। ଅମାନବୀୟ ନିର୍ଯାତନା ଭିଡ଼ିଓ ଭାଇରାଲ ହୋଇଥିଲା। ଧର୍ତ୍ତବ୍ୟ ଅପରାଧ କରିଥିଲା ଏହି ମାନସ ଦାସ, ଯେଉଁଥିପାଇଁ କି ପୋଲିସ ତାଙ୍କୁ ଗିରଫ କରିଥିଲା। ଏବେ ତାଙ୍କ ଘରେ ଚଢ଼ାଉ କରି ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଗତ 2 ତାରିଖ ଦିନ ମାନସ ଦାସକୁ ଗିରଫ କରିଥିଲା ପୋଲିସ। ଭଣ୍ଟ ବାପା ମାନସ ଦାସ ପ୍ରସଙ୍ଗ ଆଜି ଶହୀଦନଗର ସ୍ଥିତ ମାନସ ଦାସ ଦାସର ଘରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ କରି ଅଧିକ ଖୋଲତାଡ଼ ଜାରି ରଖିଛି ପୋଲିସ, କାରଣ ସଂଗୀନ ଅଭିଯୋଗ ଆସିଥିଲା ଭଣ୍ଟ ଗୁରୁଜି ମାନସ ଦାସ ନାଁରେ ଧର୍ତ୍ତବ୍ୟ ଅପରାଧ କରିଥିଲା। ହତ୍ୟାକାଣ୍ଡ କଥା କୁହାଯାଉ, ଅନେକ କିଛି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। 302 ଭଳି ସଂଗୀନ ଦଫା ମଧ୍ୟ ଲାଗିଥିଲା ମାନସ ଦାସ ନାଁରେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା ଶହୀଦନଗର ବାସଭବନରୁ, ଯେଉଁଥିରେ କି ନିଜର ସରକାରୀ ଚାମ୍ବର୍ସ ଥିଲା। ସେ ଚାମ୍ବର ନିକଟରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ଆଜି ସେହି ଶହୀଦନଗର ସ୍ଥିତ ମାନସ ଦାସ ଘରେ ଚଢ଼ାଉ କରିଛି ପୋଲିସ। କେବଳ ଯେ ସେହି ଘରେ ପୁରାପୁରି ଯାହା କମ୍ପ୍ଲେକ୍ସ ଥିଲା, ସେ ସବୁକିଛି ଦୋକାନ ଘର କିଭଳି ଜୋର ଜବରଦସ୍ତ ମାନସ ଦାସ ମାଡ଼ି ବସିଥିଲା, ସେ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଲଗାତାର ଭାବେ। ଆଉ ଆଜି ପୋଲିସ ଚଢ଼ାଉ କରିଛି, ଅଧିକ ଖୋଲତାଡ଼ ଜାରି ରଖିଛି। ଗତ 2 ତାରିଖରେ ଶହୀଦନଗର ସ୍ଥିତ ଘରୁ ଭଣ୍ଟ ବାବାକୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ପୁଅକୁ ମଧ୍ୟ ଗିରଫ କରାଯାଇଥିଲା, ମାନସ ଦାସର ପୁଅକୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ ଆଜି ପୋଲିସ ଏହି ଘର ଉପରେ ଚଢ଼ାଉ କରିଛି। ମାନବବାଦ ସଂଗଠନର କର୍ମୀମାନେ କିଭଳି ମାଡ଼ ମାରୁଥିଲେ ସେ ଭିଡ଼ିଓ ଭାଇରାଲ ହୋଇଥିଲା। ଅନେକ ଲୋକଙ୍କୁ ନିର୍ଯାତନା ଦେଇଥିଲେ, ଏପରିକି ଗାଁରେ ମଧ୍ୟ ରହିବାକୁ ଦିଆଯାଇନଥିଲା, ଗ୍ରାମବାସୀଙ୍କୁ ଗାଁରୁ ତଡ଼ି ଦେଇଥିଲେ। ଅନେକ କିଛି ନିର୍ଯାତନା ସହିତ ସଂଗୀନ ଅଭିଯୋଗ ମଧ୍ୟ ରହିଥିଲା, ହତ୍ୟା ପରି ସଂଗୀନ ଅଭିଯୋଗ ମାନସ ଦାସ ନାଁରେ ରହିଥିଲା। ଆଉ ଏବେ ଶହୀଦନଗର ସ୍ଥିତ ବାସଭବନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ଭଣ୍ଟ ବାବା ମାନସ ଦାସ ପ୍ରସଙ୍ଗ ଆଜି ଶହୀଦନଗର ସ୍ଥିତ ମାନସ ଦାସର ଘରେ ଚଢ଼ାଉ କରିଛି ପୋଲିସ। ଗତ 2 ତାରିଖରେ ଶହୀଦନଗର ସ୍ଥିତ ଘରୁ ଭଣ୍ଟ ବାବାକୁ ଗିରଫ କରିଥିଲା ପୋଲିସ। ତେବେ ଆଜି ପୋଲିସ ଏହି ଘର ଉପରେ ଚଢ଼ାଉ କରିଛି। ମାନବବାଦ ସଂଗଠନର କର୍ମୀମାନେ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏପରିକି ମାନସ ଦାସ ନାଁରେ ହତ୍ୟା ପରେ ସଂଗୀନ ଅଭିଯୋଗ ରହିଥିଲା। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ସତ୍ରପା ସାମନ୍ତରାୟ। ସତ୍ରପା, ପୋଲିସ ପକ୍ଷରୁ କ'ଣ ଅଧିକ ଖୋଲତାଡ଼ ଜାରି ରହିଛି? ସତ୍ରପା ଶୁଣିପାରୁଛନ୍ତି ଆପଣ? ସତ୍ରପା, ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ କ'ଣ ଅଧିକ ଖୋଲତାଡ଼ କରାଯାଉଛି? କୌଣସି ଅଧିକ ସୁରାକ ଲାଗିଛି ପୋଲିସ ହାତରେ?
देखंतु माधुरी सर्च वारंट लेके आज खोर्धा पुलिस और बेगुनिया पुलिस आज जो शहीदनगर मानस दास घरे मानवादी संगठन जी चलाउथिले घरे आज पुलिस पहुंची एवं सर्च वारंट लेके पहुंची ये जांच करथिला उपस्थित दुईट लोक स्थानीय लोक लेकिन जांच करथिला एवं पुलिस जहाँ कही कि विभिन्न कागजपत्र बैनर फैनर बैनर मिलथिबार जहाँ वर्तमान परिप्रेक्षी सूचना मिली कि बैनर और कागजपत्र मिलथिबार सूचना मिली सतरपा से कागजपत्र कौन एवं से बैनर कौन रही जे किभली भाव में संगठन चलाउथिले के को को जगार संगठन चलाउथिले राज्य तथा राज्य बाहर को को जगार से संगठन को एक्टिव करोथिले को दल पई काम करोथिले सब जिनसर जांच हेती सर्च वारंट देके आज पुलिस आज पहुंचीला एठी आपण देखि पथुबे किछि समय पूर्व एठी पुलिस पहुंचीला एठी जांच होथला आपण से चित्र देखि पथुबे पुलिस एठा को पहुंची कोन कोन कागज पत्र रही छि केमिति रही छि को को कागज पत्र जांच होउछि एवं घरे कोन कोन जो संगठन को चलाउथिले किभली भाव में चलाउथिले लोक को किभली भाव में निज आड़ टाणुले सब जिनसर वर्तमान जांच चली सर्च वारंट नहीं कि खोर्धा पुलिस और बेगुनिया पुलिस एठार पहुंची कि पाखापाखी गोटे घंटार जांच होता किमती कौन कागजपत्र रही जो रही आप देखिपे सीधा चल चित्र माधुरी जो जहाँ भी से रही संगठन को केमी चलाउले और निजक जो गुरुजी आख्या दौले केमती दौले कौ कौ संस्था सहित से जड़ित सब जिनसर वर्तमान जांच हो देखुए माधुरी सीधा साल चित्र जो शहीद नगर निज घर रही मानस दास घरे वर्तमान सर्च वारंट नहीं कि पुलिस पहुंची एवं सेठे जांच करुच्ची पुलिस निहाती भाव में माधुरी कौटि कौटि देखिथे जो गत किछि दिन तले ताकर हत्यार अभियोग आसीथिला हत्या अभियोग आसवापर कार्यानुष्ठान ग्रहण कर दीर्घ दिन धरिकी पुलिस कौन से कार्यानुष्ठान नौ ना बेले जो गणमाध्यम तरफ बारंबार खबर प्रसारण कराइर कार्यानुष्ठान कराइला गत किछि दिन तले चारु पांच दिन तले शहीद नगर जो रही शहीद नगर निज घर मानवादी संगठन चलाउथिबा मानस दास को गिरफ्त कराइथिला आज सर्च वारंट नहीं कि पुलिस पहुंची एवं पुलिस घटनास्थल में पहुंची जांच करथिला आपण देखि पारथुबे विभिन्न जो रही किभली भाव में से संगठन को चलाउथिले निजक गुरुजी आख्या दौले कौ कौ महोत्सव में रोते किभली रोते आपण सब चित्र देखि पारथुबे राज्य तथा राज्य बाहर से नौले लोक राज्य बाहर को से बुलेबाक नौले यही चित्र सामना को आसीला तो केमी नौले कौ एत टा आणुले केमी आणुले सब चित्र पुलिस रो खोलताड़ जारी रही जांच जारी रही बहुत बहुत धन्यवाद सतरूप आप तमाम सूचना पाई।